ଆପଣ ମାନେ ଭେଟିକି ଆଜି ଦାବି ଜଣାଇଛନ୍ତି, କେନ୍ଦ୍ରୀୟ ଟିମ୍ ଆସିବ ତଦନ୍ତ କରିବ। ପ୍ରକୃତରେ ଯେଉଁ ମୂଳ ସମସ୍ୟା ହେଉଛି, ରାଜ୍ୟ ସରକାର କହୁଛନ୍ତି ଯେ ନକଲି ଚାଷୀ ପଶି ଆସୁଛନ୍ତି ଏବଂ ଆମେ ଚିହ୍ନଟ କରିକି ଆମେ ମଣ୍ଡିରେ ଧାନ ବିକିବା ବ୍ୟବସ୍ଥା କରିବୁ, ଧାନ କିଣିବା ବ୍ୟବସ୍ଥା କରିବୁ, ଏବଂ କେତେବେଳେ କହୁଛନ୍ତି କେନ୍ଦ୍ର ସରକାର ଆମକୁ ଆର୍ଥିକ ସହାୟତା ଦେଉନାହିଁ। ପ୍ରକୃତରେ କ'ଣ ସମସ୍ୟା ରହିଯାଉଛି ଯେଉଁଥିପାଇଁ କି ଆଜି ଚାଷୀଙ୍କର ଧାନ ବିକ୍ରି ହୋଇପାରୁନାହିଁ? ନାଇଁ ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଥମ ପ୍ରଶ୍ନ ଯେ ନକଲି ଚାଷୀ ପଶି ଆସୁଛନ୍ତି ବୋଲି କହୁଛନ୍ତି, ଆପଣଙ୍କୁ ଖାଲି ମୁଁ ମନେ ପକାଇ ଦିଏ, ଇଏ ଟୋକନ୍ ସିଷ୍ଟମଟା ଓଡ଼ିଶାରେ ଏଥିପାଇଁ ଆରମ୍ଭ ହେଲା, ରାଜ୍ୟ ସରକାର ଆରମ୍ଭ କଲେ, କହିଲେ ଯେ ନକଲି ଚାଷୀ ପଶି ଆସୁଛନ୍ତି, ତେଣୁ ଟୋକନ୍ ସିଷ୍ଟମ ଯଦି ହେବ ନକଲି ଚାଷୀ ସବୁ ବାଦ ପଡ଼ିଯିବେ, ଧରା ପଡ଼ିଯିବେ, ଆଉ କେହି ଧାନ ବିକ୍ରି କରିପାରିବେ ନାହିଁ। ଏବେ ଯଦି 2 ବର୍ଷ 3 ବର୍ଷ ଟୋକନ୍ ସିଷ୍ଟମ କଲାପରେ ଚାଷୀକୁ ହନ୍ତସନ୍ତ ହେଲା ପରେ ପୁଣି ସେହି ସରକାର କହୁଛି ଯେ ଟୋକନ୍ ସିଷ୍ଟମ ହେବା ସତ୍ତ୍ୱେ ନକଲି ଚାଷୀ ପଶି ଆସିଲେ, ତାହେଲେ ଟୋକନ୍ ସିଷ୍ଟମ କାହିଁକି କଲ? ଯଦି ନକଲି ଚାଷୀ ପଶି ଆସୁଛନ୍ତି ଟୋକନ୍ ସିଷ୍ଟମ କଲା ପରେ ମଧ୍ୟ, କାହିଁକି ଟୋକନ୍ ସିଷ୍ଟମ ରଖିଛ? ଆଗରୁ ଭଲ ସିଷ୍ଟମ ଥିଲା, ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିରେ ପ୍ରୋକ୍ୟୁରମେଣ୍ଟ ପଲିସି ଜିଲ୍ଲାର ସ୍ଥିର ହେଉଥିଲା। ଆଉ ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆପଣ କହୁଛନ୍ତି ସେ ବିଷୟ ହେଲା ଯେ ଇଏ ପ୍ରୋକ୍ୟୁରମେଣ୍ଟର ସ୍ଥିତି କ'ଣ? ଦେଶରେ କେନ୍ଦ୍ର ସରକାର ପଇସା ଦେଇଥାନ୍ତି ଧାନ କିଣିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ଖରିଫ ସିଜନ ହଉ ରବି ସିଜନ ହଉ, ଧାନ ଅମଳ ହେବା ପୂର୍ବରୁ କେତେ ଧାନ ଅମଳ ହେବ ସେ ବାବଦରେ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାରକୁ ସୂଚିତ କରିଥାନ୍ତି। ରବି ପାଇଁ ଖରିଫ ପାଇଁ କେତେ ଧାନ ସଂଗ୍ରହ ହେବ, କେତେ ଧାନ କିଣିବେ ରାଜ୍ୟ ସରକାର, କେତେ ଧାନ କିଣିବା ପାଇଁ କେତେ ପଇସା ଦରକାର, ତା ବାବଦରେ ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ଓଡ଼ିଶାରେ ଧାନ କେତେ ପ୍ରୋକ୍ୟୁରମେଣ୍ଟ ହେବ, ସଂଗ୍ରହ ହେବ, ଅମଳ ହେବ ରାଜ୍ୟ ସରକାର ଜାଣିନାହାନ୍ତି। ବିନା ଜାଣିକରି ରାଜ୍ୟ ସରକାର କେନ୍ଦ୍ର ସାଙ୍ଗରେ ଏଗ୍ରିମେଣ୍ଟ କରିଦେଲେ, ଏବଂ ଏଗ୍ରିମେଣ୍ଟ କଲାପରେ 9,000 କୋଟି ଟଙ୍କା ଚଳିତ ଖରିଫ ଫସଲରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇଛନ୍ତି, ଗୋଟିଏ ପଇସାର ମଧ୍ୟ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆସିଲା ନାହିଁ। କେନ୍ଦ୍ର ଦେଉଥାଏ, ରାଜ୍ୟମାନେ ଖର୍ଚ୍ଚ କରୁଥାନ୍ତି, ରାଜ୍ୟମାନେ ଖର୍ଚ୍ଚ କରିକରି ମଝି ମଝିରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେନ୍ଦ୍ରକୁ ଦେଉଥାନ୍ତି, ପୁଣି କେନ୍ଦ୍ରରୁ ପଇସା ଆସୁଥାଏ। ଏଇଟା ହେଲା ବ୍ୟବସ୍ଥା, ଏଇଟା ହେଲା ପ୍ରାକ୍ଟିସ୍। ଓଡ଼ିଶା ସରକାର ବିଗତ 6 ବର୍ଷ ଭିତରେ କେନ୍ଦ୍ର ସରକାର ଠାରୁ, ମୋଦୀ ସରକାର ଠାରୁ 60,000, ପୁଣି ଆଉ ଥରେ ମୁଁ ରିପିଟ୍ କରୁଛି, ବିଗତ 6 ବର୍ଷରେ ମୋଦୀ ସରକାର କେନ୍ଦ୍ରରୁ 60,000 କୋଟି ଟଙ୍କା ଧାନ କିଣିବା ପାଇଁ ଓଡ଼ିଶା ସରକାରକୁ ଦେଇଛନ୍ତି। ଏଥିପାଇଁ ଦେଇଛନ୍ତି ଯେ ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବ। ଗୋଟିଏ ଚାଷୀ ମୋତେ ଓଡ଼ିଶାରୁ ଦେଖାଇ ଦିଅନ୍ତୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେବେ ତାର ଜୀବନରେ ପାଇଥିବ? ନା ତାର ଅଜା ପାଉଥିଲେ, ନା ତାର ବାପା ପାଉଥିଲେ, ନା ବର୍ତ୍ତମାନ ନାତି ପାଉଛି, ନମ୍ବର ୱାନ୍। ନମ୍ବର ଟୁ, ଆଜି ଆମେ ଯେଉଁ କଥା କେନ୍ଦ୍ର ସାଙ୍ଗରେ କଥା ଲାଗିଲା ପରେ କେନ୍ଦ୍ରକୁ ଅବଗତ କରାଇଲୁ ଯେ ଗୋଟିଏ କ୍ୱିଣ୍ଟାଲ ଧାନ ପିଛା 2 ବସ୍ତା ଏବଂ ସୁତୁଲି ରାଜ୍ୟର ସିଭିଲ ସପ୍ଲାଇ କର୍ପୋରେସନ ଦେବା କଥା ନିୟମ ଅନୁସାରେ। ଓଡ଼ିଶାର କୌଣସି ଜାଗାରେ ଚାଷୀମାନଙ୍କୁ 2 ବସ୍ତା ଗୋଟିଏ କ୍ୱିଣ୍ଟାଲ ପିଛା ଧାନ ବସ୍ତା ଏବଂ ସୁତୁଲି ସରକାର ଦେଉନାହିଁ। ତୃତୀୟ ବିଷୟ, କେବଳ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଏନ୍ସିଓର କରୁଛନ୍ତି, ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ନୁହଁ। ମଣ୍ଡି ଠାରୁ ଧାନ ଆସିଲା ପରେ ରାଇସ୍ ମିଲ୍ମାନଙ୍କୁ ଯେଉଁ ଯାଉଛି ସେ ତା'ର ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଉଛି। କିନ୍ତୁ ଓଡ଼ିଶାରେ ହେଉଛି କ'ଣ, ମଣ୍ଡିରୁ ରାଇସ୍ ମିଲ୍କୁ ଧାନ ପ୍ରୋକ୍ୟୁର ଯିବାର ଟ୍ରାନ୍ସପୋର୍ଟେସନ୍ର ଖର୍ଚ୍ଚ କେନ୍ଦ୍ର ଠାରୁ ରାଜ୍ୟ ସରକାର ନେଉଛି, କିନ୍ତୁ ରାଜ୍ୟ ସରକାର ଚାଷୀମାନଙ୍କ ଠାରୁ ମଧ୍ୟ ନେଉଛି। ଗୋଟିଏ ଟ୍ରାନ୍ସପୋର୍ଟେସନ୍ ପାଇଁ ଗୋଟିଏ ହାତରେ ଚାଷୀ ଠାରୁ ନେଉଛନ୍ତି, ଗୋଟିଏ ହାତରେ କେନ୍ଦ୍ର ଠାରୁ ଇନ୍ଭର୍ସନ୍ କରୁଛନ୍ତି, କାହିଁକି ଚାଷୀ ଠାରୁ ନେଉଛନ୍ତି? ଚତୁର୍ଥ ବିଷୟ ହେଲା, ପୃଥିବୀର କୌଣସି ଜାଗାରେ ଟୋକନ୍ ସିଷ୍ଟମ ନାହିଁ। ଭାରତବର୍ଷ ଆପଣ ଛାଡ଼ି ଦିଅନ୍ତୁ, ପାକିସ୍ତାନ ଆଫଗାନିସ୍ତାନରେ ମଧ୍ୟ ଟୋକନ୍ ସିଷ୍ଟମ ନାହିଁ। ଓଡ଼ିଶା ସରକାରଙ୍କୁ ଇଏ ତୋଗଲକିଆ ବୁଦ୍ଧି କିଏ ଦେଲା? ମହମ୍ମଦ ତୋଗଲକ ଯେମିତି ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ଉଠାଇବା ପାଇଁ ନିଷ୍ପତ୍ତି କଲା ପରେ ହନ୍ତସନ୍ତ ହେଲେ, ଏବେ 3 ବର୍ଷ ପରେ ରାଜ୍ୟ ସରକାର ଟୋକନ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବର୍ତ୍ତମାନ କହୁଛନ୍ତି ଯେ ନକଲି ଚାଷୀ ପଶି ଯାଉଛନ୍ତି। ଚତୁର୍ଥ ବିଷୟ ହେଲା ଯେ ଯେଉଁମାନଙ୍କୁ ଟୋକନ୍ ଇସ୍ୟୁ କଲ, କେଉଁ ଆଧାରରେ ଟୋକନ୍ ଇସ୍ୟୁ କଲ, ଯଦି ଟୋକନ୍ ଇସ୍ୟୁ କଲ ଟାର୍ଗେଟ୍ରେ କାହିଁକି ଦେଉନାହଁ, ଟ୍ୟାଗ୍ କାହିଁକି କରୁନାହଁ? ସେଥିପାଇଁ କ'ଣ ଚାଷୀମାନେ ଦାୟୀ?
ହଜାର ହଜାର ମୁଁ ପଦମପୁର, ବରଗଡ଼, ଝାରସୁଗୁଡ଼ା, କିର୍ମିରା, ଲଇକିରା, କୁଚିଣ୍ଡା, ଜମନକିରା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ ବହୁତ ଜାଗାରେ ମୁଁ ଦେଖିଛି ହଜାର ହଜାର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ିକରି ଅଛି। ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଦୁଇ ଫସଲି ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ ଗୋଟିଏ ଏକରରେ 19 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବେ।